ଦେଖନ୍ତୁ ମୋ ମାମା ଆଉ ମୋ ବୋଉ ଏଠି ବସି କେମିତି କାଜୁ କାଟି ତାକୁ ତରକାରୀ କରିବେ ବୋଲି ଭାବିଛନ୍ତି। ଏ କାଜୁ ତରକାରୀ ହେଲା ପରେ କିଏ ଖାଇବ? ନା ମୁଁ ଖାଇବି। ଆପଣମାନଙ୍କର ଯଦି କାଜୁ ତରକାରୀ ଖାଇବାର ଅଛି ତେବେ ମୋ ପାଖକୁ ପଳେଇ ଆସନ୍ତୁ, ସାଙ୍ଗ ହେଇ ବସି ଖାଇବା। ଓକେ, ଠିକ୍ ଅଛି। ମୁଁ ତାହେଲେ ଏବେ ଯାଉଛି ମାମା ଆଉ ବୋଉଙ୍କ ସହିତ ବସି କାଜୁ କାଟିବି। ଆଉ ମାମା ବୋଉ ଯେତେବେଳେ ତରକାରୀ କରିବେ ତାପରେ ମୁଁ ବସି ଖାଇବି। ଆପଣମାନେ ଖାଇବେ କି? ଯଦି କିଏ ଖାଇବେ ତେବେ ମୋ ସହିତ ଆମ ଘରକୁ ପଳେଇ ଆସନ୍ତୁ। ସେଇଠି ସମସ୍ତେ ମିଶି ସାଙ୍ଗମାନେ ସାଙ୍ଗ ହେଇ କାଜୁ ତରକାରୀ ଖାଇବା। ବାଏ। କେମିତି ଅଛନ୍ତି ସମସ୍ତେ? ରହୁଛି।